ଗୋଟେ ବି ଟିକେ ନଥିଲା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ ରିସୁଜ୍ ମମ୍ ଭେରାଇଟିଜ୍କୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଜି ସଣ୍ଡେ। ସଣ୍ଡେରେ ସମସ୍ତଙ୍କ ଘରେ କିଛି ନା କିଛି ନନଭେଜ୍ ବନେ। ତ ମୁଁ ବି ଆଜି ମୋ ଘରେ ସଣ୍ଡେରେ ମାଛ ଘାଣ୍ଟ ବନାଉଛି, ଆମ ଓଡ଼ିଆ ସ୍ପେଶାଲ ମାଛ ଘାଣ୍ଟ, ଯେଉଁଟାକି ବୁଟ ଡାଲି ଆଉ କଖାରୁ ଆଳୁରେ ମୁଁ ବନାଉଛି। ପ୍ରଥମେ ତ ମୁଁ ରୋହି ମାଛକୁ ପୁରା ଭଲସେ ତାକୁ ଧୋଇ ନେଉଛି। ଦେଖନ୍ତୁ, ସେଥିରେ ମୁଁ ଲୁଣ ପକାଇକି ଧୋଉଛି, କାରଣ ଟିକେ ନାଳୁଆ ଅଂଶ ଥାଏ ମାଛରେ। ଧୋଇଲା ଟାଇମ୍ରେ ଲୁଣ ପକାଇଲେ ସେଟା ଟିକେ ତା ନାଳ ଅଂଶଟା ପଳାଏ ଆଉ ଭଲସେ ସଫା ବି ହେଇଯାଏ ମାଛ ଗୁଡ଼ିକ। ମାଛ ଗୁଡ଼ିକ ଭଲସେ ଧୋଇଦେଲା ପରେ ମୁଁ ସେଥିରେ ଲୁଣ ହଳଦୀ ଗୋଳେଇ ଦେଉଛି। ତାପରେ ମୁଁ ତାକୁ ଭାଜି ନେବି। ଆଉ ଗୋଟେ ଗିନାରେ ଆପଣମାନେ ଦେଖୁଥିବେ, ସେଇଟା ମାଛ ମଞ୍ଜି। ସେଇଟାକୁ ମଧ୍ୟ ମୁଁ ଲୁଣ ହଳଦୀ ଦେଇ ଏମିତି ନର୍ମାଲି ଭାଜିଦେବି। ଦେନ୍ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେଲି। କଡ଼େଇରେ ମୁଁ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲଟି ଗରମ ହେଇଯିବା ପରେ ମୁଁ ସେଥିରେ ଫୁଟଣ ପକେଇଲି। ଦେନ୍ ମୁଁ ମାଛ ଗୁଡ଼ିକୁ ଭାଜି ନେଉଛି। ଏପଟେ ଦେଖନ୍ତୁ, ମୁଁ ବୁଟ ଡାଲିକୁ ଅଲରେଡ଼ି 20 ମିନିଟ୍, ଅଧଘଣ୍ଟା ପାଇଁ ଭିଜେଇକି ରଖିଦେଇଥିଲି। ତାପରେ କିଛି ଆଳୁ ଆଉ କିଛି କଖାରୁକୁ ମଧ୍ୟ ସ୍କୋୟାର ସାଇଜ୍ କାଟି ଦେଇଥିଲି। ଆପଣ ଚାହିଁଲେ ଆଉ କିଛି ଅଲଗା ଭେଜିଟେବଲ୍ସ ମଧ୍ୟ ୟୁଜ୍ କରିପାରିବେ। ମାଛ ଘାଣ୍ଟରେ କିଛି ବି ଭେଜିଟେବଲ୍ସ ପକେଇ କଲେ ବହୁତ ଟେଷ୍ଟ ଲାଗେ, ବଟ୍ କଖାରୁ ଆଳୁର ଟେଷ୍ଟ ଟିକେ ଅଲଗା ଥାଏ। ତାପରେ ମୁଁ ଗୋଟେ ପ୍ରେସର କୁକର ବସେଇ ନେଇଛି ଗ୍ୟାସ୍ରେ। ତେଲ ଗରମ ହେଇଯିବା ପରେ ମୁଁ ଆଳୁ କଖାରୁକୁ ଭଲସେ ଭାଜି ନେଉଛି। ଟିକେ ଭାଜି ହେଇକି କଞ୍ଚା ଅଂଶ ପଳେଇଲା ପରେ ମୁଁ ସେଥିରେ ବୁଟ ଡାଲି ମଧ୍ୟ ଆଡ଼୍ କରିବି। ବୁଟ ଡାଲି ଆଡ଼୍ କରିକି ମୁଁ ତାକୁ ଭଲସେ ଭାଜି ନେଉଛି ଆଉ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ମଧ୍ୟ ନର୍ମାଲି ଅଳ୍ପ ଦେଇ ଦେଉଛି। ଦେଖନ୍ତୁ, ତାପରେ ମୁଁ ବୁଟ ଡାଲି ପକାଇ ସାରିଲା ପରେ ପରିବା ଗୁଡ଼ିକ ଟିକେ ସମୟ ପାଇଁ ଭାଜି ନେବି। ଭାଜି ଦେଲେ ତା କଞ୍ଚା ଅଂଶଟା ପଳେଇବ। ତାକୁ ଘୋଡ଼େଇ ଘୋଡ଼େଇ ମଝିରେ ମଝିରେ ଟିକେ ଭାଜିବି। ଦେଖନ୍ତୁ, ଏପଟେ ମାଛ ଗୁଡ଼ିକ ମଧ୍ୟ ମୋର ଭାଜି ହେଇଗଲାଣି। ସେଗୁଡ଼ିକ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ଆଉ ରେଷ୍ଟ ମାଛ ଗୁଡ଼ିକ ମଧ୍ୟ ମୁଁ ଗରମ ତେଲରେ ଭଲସେ ଭାଜି ନେଉଛି। ଦେଖନ୍ତୁ, ଏପଟେ ବୁଟ ଡାଲି ଆଉ ପରିବା ଗୁଡ଼ିକ ମଧ୍ୟ ଭଲସେ ଭାଜି ହେଇଗଲାଣି ନର୍ମାଲି। ତାପରେ ମୁଁ ତାକୁ ପାଣି ଦେଇକି ସିଝିବା ପାଇଁ, ବଏଲ୍ ହେବା ପାଇଁ ଛାଡ଼ିଦେବି। 2ଟା ହୁଇସେଲ୍ ହେବା ପର୍ଯ୍ୟନ୍ତ ମୁଁ ଆକୁ ଗ୍ୟାସ୍ରେ ରଖିବି। ଏପଟେ ମୁଁ ଅଦା ରସୁଣ ପେଷ୍ଟ ବନେଇବା ପାଇଁ କିଛି ଅଦା, କିଛି ରସୁଣକୁ ଗ୍ରାଇଣ୍ଡ କରିନେବି। ସେଥିରେ ଟିକେ ଜିରା ଦେଇକି ମୁଁ ଗ୍ରାଇଣ୍ଡ କରିବି। ଏଗେନ୍ ମୁଁ ଏପଟେ ଗ୍ୟାସ୍ରେ କଡ଼େଇଟିକୁ ବସେଇ ଦେଇଛି। ସେଥିରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲଟି ଗରମ ହେଲା ପରେ ମୁଁ ସେଥିରେ 2ଟା ବଡ଼ ବଡ଼ ପିଆଜ ରଖିଥିଲି କାଟିକି, ତାକୁ ମୁଁ ଦେଇଦେଉଛି। ପିଆଜକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଦେନ୍ ମୁଁ ସେଥିରେ କିଛି ଖାଡ଼ା ଗରମ ମସଲା ଆଡ଼୍ କରିନେଉଛି। ପିଆଜ ଭାଜିବା ପରେ ପକାଇଲେ ସେ ମସଲା ଗୁଡ଼ିକ ପୋଡ଼ିବନି, ସେଥିପାଇଁ ମୁଁ ପରେ ଆଡ଼୍ କଲି। ଦେନ୍ ମୁଁ ଟମାଟୋ ଗୁଡ଼ିକ କାଟିକି ରଖିଥିଲି, ଦୁଇଟା ବଡ଼ ବଡ଼ ଟମାଟୋ କାଟିକି ରଖିଥିଲି, ତାକୁ ମୁଁ ଭଲସେ ଭାଜି ନେଉଛି। ଦେନ୍ ମୁଁ ସେଥିରେ ଟେଷ୍ଟ ଅନୁସାରେ ଲୁଣ ପକାଇବି, ତାପରେ ହଳଦୀ ଆଡ଼୍ କରୁଛି। ଦେନ୍ ଟିକେ ଭାଜିଲା ପରେ ମୁଁ ସେଥିରେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି। ତାପରେ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ମୁଁ ଆଡ଼୍ କରୁଛି। ତାପରେ ମୁଁ ତାକୁ ଭଲସେ ଫ୍ରାଏ କରିବି, ମସଲାଟି କଷି ହେଲା ପର୍ଯ୍ୟନ୍ତ, କଞ୍ଚା ଅଂଶଟି ଯିବା ପର୍ଯ୍ୟନ୍ତ। ଦେନ୍ ମୁଁ ତାପରେ ଅଦା ରସୁଣ ପେଷ୍ଟ ଆଉ ଜିରା ଯେଉଁ ବାଟିକି ରଖିଥିଲି ଅଲରେଡ଼ି, ମୁଁ ତାକୁ ସେଥିରେ ଦେଇଦେଉଛି। ତାପରେ ତାକୁ ଭଲସେ ମସଲାଟିକୁ ଭଲସେ ଫ୍ରାଏ କରିବି, ସେଥିରୁ ତେଲ ବାହାରିବା ପର୍ଯ୍ୟନ୍ତ ଆଉ ମସଲାଟି କଷି ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲା ପରେ ମୁଁ ଫିସ୍ ଗୁଡ଼ିକ ଭାଙ୍ଗିକି ରଖିଥିଲି। ଏଥିରେ ମାଛ ମୁଣ୍ଡ ପଡ଼େ, ମାଛ ଲାଞ୍ଜ, ମୁଁ ଏଇଗୁଡ଼ା ବି ମଧ୍ୟ ଆଡ଼୍ କରିଛି ଆଉ କିଛି ଏକ୍ସଟ୍ରା ଫିସ୍ ମଧ୍ୟ ଆଡ଼୍ କରିଛି ମୁଁ ଏଥିରେ। ତାପରେ ତାକୁ ଭଲସେ କଷି ନେବି, ମାଛ ଗୁଡ଼ିକ ଯେମିତି ମସଲାରେ ପୁରା ମିଶିଯାଏ। ତାପରେ ମୁଁ ସେଥିରେ ଟିକେ ଟିକେ ପାଣି ଦେଇକି ମୁଁ ତାକୁ ଭଲସେ ଫ୍ରାଏ କରି ନେଉଛି। ଦେନ୍ ମୁଁ କ'ଣ କରିବି, ସେଥିରେ ଫିସ୍ ମସଲା ଆଡ଼୍ କରୁଛି। ଫିସ୍ ମସଲା ଆପଣଙ୍କର ଅପସନାଲ୍, ଆପଣଙ୍କ ପାଖରେ ଯଦି ଆଭେଲେବଲ୍ ନଥାଏ ତାହେଲେ ଆପଣ ଆଡ଼୍ ନ କଲେ ଚଳିବ। ଦେନ୍ ମୁଁ ସବୁଯାକ ଭଲସେ ମିକ୍ସ କରିନେବି ଆଉ ଭଲସେ ତାକୁ ଟିକେ ଫ୍ରାଏ କରିବି। ତାପରେ ମୁଁ ଯେଉଁ ବଏଲ୍ କରିକି ରଖିଥିଲି ବୁଟ ଡାଲି ଆଉ କଖାରୁ ଆଳୁ, ତାକୁ ମୁଁ ଏଥିରେ ଦେଇଦେଉଛି। ତାପରେ ଭଲସେ ତାକୁ ଗୋଳେଇ ଦେବି, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି, କାରଣ ମସଲାଟି ଯେମିତି ବୁଟ ଡାଲି ଆଳୁରେ ମଧ୍ୟ ଭଲସେ ମିକ୍ସ ହେଇଯାଏ। ଆପଣଙ୍କ ହିସାବରେ ଆପଣ ଗ୍ରେଭି ତାକୁ କରିପାରିବେ। ମୁଁ ଟିକେ ପାଣି ଦେଇଛି ସେଥିରେ। ତାପରେ ଭଲସେ କଷି ନେବି। ତାପରେ ଫୁଟିଗଲା ପରେ ମୁଁ ସେଥିରେ ଗରମ ମସଲା ଆଡ଼୍ କରିନେଉଛି। ଗରମ ମସଲା ମୁଁ ଓନ୍ଲି ଡାଲଚିନି ଆଉ ଗୁଜୁରାତିରେ ମସଲାଟା ମୁଁ ବନେଇଛି। ଫାଇନାଲି ପ୍ରସ୍ତୁତ ହେଇଗଲା ଓଡ଼ିଶା ଫେମସ୍ ମାଛ ଘାଣ୍ଟ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ କଥା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ମୋତେ ଜଣେଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।